ଦୈତନଗରୀରେ ଆମର ଯେଉଁ ଜନସାଧାରଣ ଅଛନ୍ତି ଶିକ୍ଷିତ ଲୋକ, କିନ୍ତୁ ଆମେ ସମସ୍ତେ ଯେତେବେଳେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛେ, ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ। ଚଳିତ ବର୍ଷ ବହୁତ ଅଧିକା କେସ୍ ହେଇଛି ଏହିସବୁ ପ୍ରସଙ୍ଗ ନେଇକରି। ପ୍ରଥମ କ୍ୱାର୍ଟର୍ରେ ପାଖାପାଖି ଏଇ ଯଦି ଆମେ ଏ ବର୍ଷ ଦେଖିବା, ପାଖାପାଖି 100ରୁ ଅଧିକା କେସ୍ ହେଲାଣି। କେତେଗୁଡ଼େ ଉଦାହରଣ ଆମେ ଦେଖୁଛେ, ଯେଉଁଟା ଆମେ ଜମତାରା ଅପରାଧ ବୋଲି କହୁଛେ, ଜମତାରା ଝାଡ଼ଖଣ୍ଡର ଗୋଟେ ଜାଗା, ସେଠି କିଛି ଲୋକ ସଂଗଠିତ ଭାବେ ଅପରାଧ କରୁଛନ୍ତି। ସେମାନେ ବିଭିନ୍ନ ଫୋନ୍ କରୁଛନ୍ତି ଏବଂ ଫୋନ୍ରୁ ହିଁ କଷ୍ଟମର୍ମାନଙ୍କର ବା ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ ନେଇଯାଉଛନ୍ତି। ସତର୍କ ହେବାକୁ ପଡ଼ିବ। ନିକଟରେ ସେମିତି କରିକିରି ସେମାନେ ଆମାଜନ୍ରେ ଆକାଉଣ୍ଟ ଖୋଲିକିରି ଏଇ ଆକାଉଣ୍ଟ ଡିଟେଲ୍ସ ନେଇକିରି ସେମାନେ ଆକାଉଣ୍ଟ ଡିଟେଲ୍ସ ନେଇଗଲେ, ତା'ପରେ ଆମାଜନ୍ରେ ନେଇଗଲେ। ଅନେକ ସମୟରେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସେମାନେ ରାତି 12ଟାରୁ 2ଟା ସେତେବେଳେ କରୁଛନ୍ତି, ଯେତେବେଳେ ସମସ୍ତେ ଶୋଇଥିବେ ସେତେବେଳେ କରୁଛନ୍ତି, ଯାହାଫଳରେ ଆପଣ ସକାଳୁ ଉଠିକି SMS ଦେଖିଲା ବେଳକୁ ଆପଣ ଦେଖିବେ ଯେ ଆପଣଙ୍କ ଆକାଉଣ୍ଟରୁ ପଇସା ଚାଲିଗଲାଣି। ଦ୍ୱିତୀୟ କଥା ହେଉଛି ଯେ ସେମାନେ OLX ଗୋଟେ ଅପରାଧ ହେଇଛି ଏଇ ଡିସେମ୍ବର ମାସରେ, ସେଠି ସେମିତି ସେ ବ୍ୟକ୍ତି ତା'ର QR କୋଡ଼୍ ଦେଇଛନ୍ତି। ଆପଣ QR କୋଡ଼୍ ଯଦି ଥରେ ଦେଇଦେଲେ, ତାହେଲେ ଯିଏ କିଏ UPIରେ ଟ୍ରାଞ୍ଜାକ୍ସନ୍ କରିପାରିବ, ଏବଂ ହ୍ୱାଟ୍ସଆପ୍ରୁ ଦେଇଦେବା ଏଇଟା ଆଦୌ ଠିକ୍ ନୁହେଁ। ଶିକ୍ଷିତ ପିଲାମାନେ ଏସବୁ କାମ କରୁଛନ୍ତି, ଶିକ୍ଷିତ ଲୋକମାନେ କାମ କରୁଛନ୍ତି। ସେମିତି ଫୋନ୍ ପେରେ ଆମେ ଗୋଟେ ଦେଖିଛୁ, ସେ ପ୍ରକାର ଗୋଟେ କାମ ହୋଇଛି। ସେ ଗୁଗୁଲ୍ କଷ୍ଟମର୍ କେୟାର୍ କହିକିରି ଗୋଟେ ନମ୍ବରକୁ ରିଙ୍ଗ୍ କରିଛନ୍ତି ଇଣ୍ଟରନେଟ୍ରେ, ସେ ନମ୍ବର କାହାର ବୁଝିନାହାନ୍ତି, ସେ ନମ୍ବରକୁ ତାଙ୍କର ଡିଟେଲ୍ସ ଦେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ନମ୍ବରରେ କଲ୍ ବ୍ୟାକ୍ କରିଛି ଏବଂ ତାଙ୍କଠୁ ଆକାଉଣ୍ଟ ଡିଟେଲ୍ସ ନେଇଛି। ଆଉ ଜଣେ ନି ପେନ୍ ରିଲିଫ୍ କିଣିବେ ବୋଲି, ରିଲିଫ୍ ମେସେଞ୍ଜର୍ କିଣିବ ବୋଲି ଗୋଟେ ଲୋକକୁ ଫୋନ୍ କଲ୍ କରିଛନ୍ତି। ଗୁଡ଼ାଏ ଜିନିଷ ଇଣ୍ଟରନେଟ୍ରେ ବିକ୍ରି ହେଉଛି, ଫୋନ୍ ନମ୍ବର ବି ଦିଆହେଉଛି, ଲୋକେ ସେ ଫୋନ୍ ନମ୍ବରରେ ଚାଲିଯାଉଛନ୍ତି ଏବଂ ଆକାଉଣ୍ଟ ଡିଟେଲ୍ସ ବିଭିନ୍ନ କଥା ସବୁ ସେୟାର୍ କରିଦେଉଛନ୍ତି। ଯେଉଁ ବିଷୟ ଆପଣ ଜାଣନ୍ତି ନାହିଁ ସେ ବିଷୟରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ ନାହିଁ, QR କୋଡ଼୍ ଦିଅନ୍ତୁ ନାହିଁ। ଯଦି ନ ବୁଝୁଛନ୍ତି ଆମମାନଙ୍କୁ ପଚାରନ୍ତୁ ବା କାହାକୁ ଜଣେ ପଚାରିକିରି କରନ୍ତୁ। ଏବଂ ବିଶେଷ କରି ଯେହେତୁ ଗୋଟା ରାତିରେ ଟ୍ରାଞ୍ଜାକ୍ସନ୍ ହେଉଛି, ଜାଣି ରଖନ୍ତୁ ଯେ ଆମକୁ କହିବା ଭିତରେ ସେ ପଇସା କୁଆଡ଼ୁ କୁଆଡ଼େ ଚାଲିଯାଇଥିବ ଏବଂ ଜାଣିବା ବହୁତ କଷ୍ଟ ହେଉଛି। ତେଣୁ ଏଇ ଜମତାରା ଅପରାଧ ବିଷୟରେ, ଏଇ ଯେଉଁ ବ୍ୟାଙ୍କିଂ ଫ୍ରଡ଼୍ ଯେଉଁ ହେଉଛି, ସେ ବିଷୟରେ ଜନସାଧାରଣଙ୍କୁ ବହୁତ ଅଧିକା ସଚେତନ ହେବାକୁ ପଡ଼ିବ। ଯେତେବେଳେ ସନ୍ଦେହ ହେଉଛି, ମୁଁ ଏହା ଅନୁରୋଧ କରିବି ଯେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ ନ କରିକିରି ପୋଲିସର ପରାମର୍ଶ ନିଅନ୍ତୁ, ସାର୍ ଏମିତି ଗୋଟେ ଜିନିଷ ଅଛି, ମୁଁ ଏଥିରେ ଟ୍ରାଞ୍ଜାକ୍ସନ୍ କରିବି କି, ପଚାରନ୍ତୁ ତା'ପରେ କରନ୍ତୁ। ହଠାତ୍ କିଏ କ'ଣ କହିଲା ଫୋନ୍ରେ ଯେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବ, ଆପଣଙ୍କ ATM କାର୍ଡ଼ ବ୍ଲକ୍ ହୋଇଯିବ, ଆପଣ ଜିନିଷ କିଣିଛନ୍ତି ଆମେ ପଇସା ଫେରାଇଦେବୁ, କିଏ କିଛି ବି ଆପଣଙ୍କୁ କହିପାରିବ, କିନ୍ତୁ ସେଥିରେ ବିଶ୍ୱାସ ଆଦୌ କରିବା ଉଚିତ ନୁହେଁ। ଆମେ ବର୍ତ୍ତମାନ ଦେଖୁଛେ ଯେ ଭାରତର 80% କ୍ରାଇମ୍ ଏଇ ଯେଉଁ ଫ୍ରଡ଼୍ ଯେଉଁ ହେଉଛି ସେଗୁଡ଼ାକ ଜମତାରାରୁ ହେଉଛି, ଏବଂ ଭାରତର ସବୁଆଡ଼ୁ ପୋଲିସ ଫୋର୍ସ ଚେଷ୍ଟା କରୁଛନ୍ତି ତାକୁ ଅଟକାଇବା ପାଇଁ, କିନ୍ତୁ ତା ସତ୍ତ୍ୱେ ସେମାନେ ନୂଆ ନୂଆ ବାଟ ବାହାର କରୁଛନ୍ତି ଏବଂ ଲୋକମାନେ ଆମମାନଙ୍କୁ ନ ପଚାରି, ପରାମର୍ଶ ନ ନେଇ ଏବଂ ବ୍ୟାଙ୍କମାନଙ୍କୁ ନ ପଚାରି ଏ ପ୍ରକାର କାମ କରୁଛନ୍ତି। ବ୍ୟାଙ୍କମାନେ ତାଙ୍କ ତରଫରୁ ମଧ୍ୟ ଉଦ୍ୟମ କରୁଛନ୍ତି, SMS ପଠାଉଛନ୍ତି, ବାରମ୍ବାର ଇମେଲ୍ ପଠାଉଛନ୍ତି ଯେ ଆମେ ଏମିତି ମାଗୁନାହୁଁ, ଦିଅ ନାହିଁ, ତା ସତ୍ତ୍ୱେ ଭୁଲ କରୁଛନ୍ତି। ବିଶେଷ କରି ଯେଉଁ ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଏ ପ୍ରକାର ଟ୍ରାଞ୍ଜାକ୍ସନ୍ କଲାବେଳେ ସତର୍କ ରୁହନ୍ତୁ। ଥରେ ଆକାଉଣ୍ଟ ଡିଟେଲ୍ସ ଚାଲିଗଲେ ପଇସା ଆପଣଙ୍କ ଆକାଉଣ୍ଟରୁ ଚାଲିଯିବ, ଆପଣ ରାତିରେ ଶୋଇଥିବେ ସକାଳୁ ଆସିଲା ବେଳକୁ ପଇସା ଚାଲିଯାଇଥିବ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ଆମେ ପରାମର୍ଶ ଦେଉଛୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ସଂଗଠିତ ଅପରାଧ। ଆମେ ଯେତେବେଳେ ମୋବାଇଲ ଫୋନ୍ରେ ଆଉ ଗୋଟେ ଜାଗାରୁ ମୋବାଇଲ ନମ୍ବରଟା ପାଉଛେ, ଆମେ ଭାବୁଛେ କିଛି ନହେଲେ ତ ମୁଁ ମୋବାଇଲ ନମ୍ବରଟା ଜାଣିଛି, କିନ୍ତୁ ଯେତେବେଳେ ଆପଣ ସେ ମୋବାଇଲ ନମ୍ବରଟା ଆମକୁ ଦେଉଛନ୍ତି, ଆମେ ପରେ ତାକୁ ଯେତେବେଳେ ସ୍କାନ୍ କରିକି ଦେଖୁଛେ, ସେଇଟା ଆଉ ଗୋଟେ ସର୍ଭର ଥ୍ରୁରେ ଆସିପାରେ ଏବଂ ଆପଣ ଯେଉଁ ନମ୍ବରଟା ଦେଖୁଛନ୍ତି କଷ୍ଟମର ହିସାବରେ, ସେ ନମ୍ବରଟା ଗୋଟେ ଟେଲିଫୋନ୍ର ନହୋଇକି ଆଉ ଗୋଟେ କେଉଁ ନମ୍ବର ହୋଇପାରେ, ଗୋଟେ ରାଣ୍ଡମାଇଜ୍ ନମ୍ବର ଆସିପାରେ।
तन सिम कार्ड रो क्लोनिंग आउ तार नंबर चेंज सेटा हम पई बहुत कष्टदायक होउची। साधारणत समाने राज्य भितरु ऑपरेट करू नाहंती काई ना तांको सुविधा यदि पूरा देश जाक समाने अपराध करिवे। झारखंड रे अपराध कले झारखंड पुलिस पई धरिबा को सुविधा हबो कारण बैंक रो केवाईसी दरकार तेणु सेमाने बुली बुली ए प्रकार क्राइम करुछंती। बैंक माने मध्ये सतर्क हेलेनी त सेमाने मध्ये केवाईसी वेरिफिकेशन करुछंती किंतु आखि पिछुलाके पैसा एपटरु सेपट चल जाउछि। तापर से लोकर फोटो मिलले बा केआईसी केवाईसी डॉक्यूमेंट मिलले मध्ये आमे त खोजि के पाइ परनु ए लोक कोठी कर तेणु आम पई समस्त गोटे आवश्यकता हला जे आमे सब कहूचे इंटरनेट बैंकिंग करिबा सुविधा जिनसटा गोटे सेकेंड रे आपणकर बैंकिंग हेइजिवो। जदि आपण इंटरनेट बैंकिंग करिवे ताले दया करी सेई बैंक रो जो ऑथराइज जो बैंक से आप कम करतींकर जहाँ अथराइज आप अच्छी ताको व्यवहार करूँ ताले बैंक कर्तृपक्ष गोटे दायित्वबोध रही। टेलीफोन रे कौन सी कथा किए पचारे कहतु ना टेलीफोन रे एसएमएस किए करदेला तुम लॉटरी उठी कि पठेदेला तुम पैसा आसव आउ गोटे जिनस देखा जा फेसबुक आपणकर पेज रो फोटो नहींक्र आउ थे पैसा मगुचे मुझे असुविधा अच्छी पैसा दि से आउ गोटे प्रकार फ्रॉड काहाकू पैसा देला बेले सतर्क होगा पड़ो। आप सांग जदि असुविधा अच्छा आप मोबाइल फोन में पचारि पारे सांग को जे तो तू प्रकृत में मत पैसा मागिलु कि से फेसबुक मेसेंजर मध्यम कहीं पैसा माग समस्ते जाणी रखा कथा गोटे कथा जे ये अपराध होपराधी मैंने शह शह थर उद्यम करती धर शहे उद्यम रु अनेश्वत लोक जाणीदेले ये ठक आ पैसा दे कि गोटे लोक ठकीगला तो ताको काम हो गला कारण से 40,000 50,000 लक्ष टा बाहर करेंगले मसर तर जहाँ दरकार पैसा रोजगार हो गला तेणु यहाँ गोटे वॉल्यूम क्राइम शह शह क्राइम से उद्यम करह शहु गोटाए क्लिक करह शह व्हाट्सएप मेसेज पठाऊँ आपन को एसएमएस पठाऊँ कि गोटे बोका लोक से खोजुँ जी एंक जाल ट्राप पड़ तेणु से दृष्टिकोण आपत से जड़े हूँ ना सतर्क समस्त हवाक पड़ो एवं जोटी अभिस जोटी आप गोटे सन्देह होपन गोटे कौन कर ओएलएक्स किणुंच ओएलएक्स से जो लोकटी करपा गोटे ओएलएक्स रेबुलटे किणवाई चाहूल गोटे टेबुल देखिले से टेबुल दाम दाम थी 40,000 टाँचा खारवाल नगर थाना सीए ताको जो कहला से कह ठीक अच्छे तुम तुम यूपीआई क्यूआर कोड दि मुदेव ये यूपीआई क्यूआर कोड देदेले व्यवहार करके से पैसा टाणी नाला तेणु ये जो जिनसटा जो मोबाइल फोन टे जड़े जब कथा होरीपर सेमती भावतु ना कारण जो नंबरटा आप देखुं से नंबरटा से सीम कार्ड रुहे से गोटे आर्बिट्रेरी नंबर से नंबर रु ताकि पहुँची हो संगठित अपराध आम एपर्त देखू अन्य प्रकार ठकामी देखीछू जमती मोबाइल टावर ठकामी देखीचे जो अन्य ठकामी कहली ओएलएक्स ठकामी देखीचे किंतु जमतारा अपराधी माने आउटिक आगे अच्छा दीपाद आगे अच्छा वर्तमान आम आशा करवा जे ए प्रकार अपराध ओडिशा रे संगठित न हो जदि किछ हबो हमको धरिवार असुविधा हबनी ओडिशा भीतर ठीक अच्छे माने एटा ए प्रकार होउची जे प्रथमे हला आपण देले एटीएम रो पिन समस्त जानी गले जे आमे पिन दबा नै तापर से कहउछनी आपण एटीएम पिन दरकार नै आपण मते एटीएम रो नंबरटा दियंतु तापर कहउछनी आपण एटीएम रो नंबर भी दबा दरकार नै आप मु क्यूआर कोडटा पठउछि आपण क्यूआर कोडटा दियंतु क्यूआर कोड माने कोन इट इज एज गुड एज ए पिन तेणु थरे आपण क्यूआर कोड शेयर कला माने सेटा नहीं किए भी आपण को यूपीआई बाहर करदे पार तेणु जहाँ को दौरान जानवा कथा जे क्या साथ कथा होती एक्सचेंज कर लिंक व्हाट्सएप रे जो लिंक पठाऊँ से माने जो लिंक हो मेंबरशिप नौकर डिटेल्स गुड़ाक चली जाऊँ डेट ऑफ बर्थ चलीगला अकाउंट डिटेल्स चलीगला थे आप डेट ऑफ बर्थ आउ अकाउंट डिटेल्स चलीगले आप पिन टाक रिसेट करें
ସେଭଳି କୌଣସି ଯୋଜନା ଆମ ଦୃଷ୍ଟିକୁ ଆସିନି। ପ୍ରାୟ ଅଧିକାଂଶ ସେଇଥିରୁ ଆସୁଛି, କିନ୍ତୁ ଏଇଟା ଆନ୍ତଃରାଜ୍ୟ କ୍ରିମିନାଲ ମାନଙ୍କର କାମ। ସମସ୍ତଙ୍କୁ ଆଉଥରେ ମୁଁ ଅନୁରୋଧ କରିବି, ଆପଣମାନେ ଯେତିକି ଧ୍ୟାନ ଦେଉଛନ୍ତି ଚୋରି ଉପରେ ବା ଡକାୟତି ଉପରେ, ଇଏ ନୂଆ ପ୍ରକାରର ଡକାୟତି, ଇଏ ନୂଆ ପ୍ରକାରର ଅପରାଧ, ସେଥିପାଇଁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ଆମେ ତାକୁ ଗୋଟେ ବ୍ରଡ଼ ଟର୍ମ ଦେଉଛେ ସାଇବର କ୍ରାଇମ୍ ବୋଲି, କିନ୍ତୁ ବ୍ୟାଙ୍କିଂ ଫ୍ରଡ଼ ହୋଇପାରେ, ବ୍ୟାଙ୍କିଂ କ୍ରାଇମ୍ ହୋଇପାରେ, ଟେଲିଫୋନ୍ କ୍ରାଇମ୍ ହୋଇପାରେ, ଯାହା ହେଉ ଆମକୁ ସତର୍କ ରହିବାକୁ ପଡ଼ିବ। ଆମ ପଇସା ପତ୍ର ଯେମିତି ଅନ୍ୟ ଜଣେ ଫୋନ୍ଟେ କରି ଠକିକିରି ନ ନେଇପାରିବ। କୁଇନ୍ ସିଟିରେ ମିଶିକି 100ରୁ ଅଧିକା କ୍ରାଇମ୍ ହେଇଛି। ଆମେ ଅନ୍ୟାନ୍ୟ ରାଜ୍ୟର ପୁଲିସ ଫୋର୍ସମାନଙ୍କ ସାଥିରେ ମଧ୍ୟ ସମ୍ପର୍କରେ ଅଛୁ। ସେମାନେ ଜେଲ୍ ଭିତରକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି ଅପରାଧୀମାନେ, ତେଣୁ ଆମେ ଚିନ୍ତା କରୁଛୁ କେମିତି ଅନ୍ୟ ରାଜ୍ୟମାନଙ୍କ ସାଥିରେ ସମ୍ପର୍କ ରଖି କୋଅର୍ଡ଼ିନେସନ୍ କରି କେମିତି ଏଇ ଅପରାଧ ଗୁଡ଼ିକ ଅଧିକା ସଫଳତାର ସହିତ ଧରିପାରିବୁ। କିନ୍ତୁ ଯାହା ହେଲେ ବି ଜନସାଧାରଣଙ୍କୁ ସତର୍କ ହେବାକୁ ପଡ଼ିବ, କାରଣ ସେମାନେ ନୂଆ ପ୍ରକାରରେ ଅପରାଧ କରୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ନୂଆ ବାଟ ବାହାର କରୁଛନ୍ତି। ଦେଖନ୍ତୁ, ଯେତେବେଳେ ପ୍ରଥମେ ଗାଡ଼ି ଆକ୍ସିଡେଣ୍ଟ ଅପରାଧ ହେଲା, ସେତେବେଳେ ଗାଡ଼ି ଆକ୍ସିଡେଣ୍ଟର ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଥାନା ପ୍ରତିଷ୍ଠା ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତେ ଜାଣିଛେ ଯେ ଗାଡ଼ି ଓଡ଼ିଶା ଯାକ ଚାରିଆଡ଼େ ଲୋକ ଚଢ଼ୁଛନ୍ତି, ଦୁର୍ଘଟଣା କେଉଁଠି ବି ହୋଇପାରେ। ସବୁ ପୋଲିସ ଅଫିସରଙ୍କୁ ଗାଡ଼ିର ଦୁର୍ଘଟଣାର ତଦନ୍ତ କରିବାକୁ ପଡ଼ୁଛି। ସେହିଭଳି ସାଇବର କ୍ରାଇମ୍ ଆଉ ଗୋଟେ ବିଶେଷ କ୍ରାଇମ୍ ହୋଇକି ରହିନି। ସାଇବର କ୍ରାଇମ୍ ମାନେ ପ୍ରତ୍ୟେକ ଅପରାଧରେ ଗୋଟେ ସାଇବର ଦିଗ ରହୁଛି, ଇମେଲ୍ ରହୁଛି, ଫେସବୁକ୍ ରହୁଛି, ଆକାଉଣ୍ଟ ଡିଟେଲ୍ସ ରହୁଛି, ମୋବାଇଲ ଫୋନ୍ର ବ୍ୟବହାର ରହୁଛି, ଏସବୁ ରହୁଛି। ତେଣୁ ପ୍ରତ୍ୟେକ ପୋଲିସ ଅଫିସରଙ୍କୁ ଆମକୁ ପ୍ରଶିକ୍ଷିତ କରିବାକୁ ପଡ଼ିବ, କାରଣ ସବୁ ଅପରାଧର ବର୍ତ୍ତମାନ ଗୋଟେ ସାଇବର ଦିଗ ରହୁଛି। ଆମର ପ୍ରଶିକ୍ଷଣ ଚାଲିଛି, ଆମର ଦୁଇ ଦଫା ପ୍ରଶିକ୍ଷଣ ହୋଇସାରିଲାଣି, ଏବଂ ଯେତିକି ଅଧିକା ପ୍ରଶିକ୍ଷଣ ଦରକାର କରିବେ ଆମ କର୍ମଚାରୀମାନେ, ଆମେ ଅଧିକା ମଧ୍ୟ ଯୋଗାଇ ପାରିବୁ।